ଶେଷରେ କିଏ ବଞ୍ଚିବେ ଆଉ କିଏ ମରିବେ, ଆଜି ଆମେ ମାଳିକାକୁ ନେଇ ପ୍ରଥମ ଥର ଗୋଟିଏ ମହା ଖୁଲାସା କରିବୁ। ଯେତେବେଳେ କଳି ଶେଷ ହେବ, କୂଳକୁ ବିହନ କିଏ ହେବ? ମହାପୁରୁଷ ଲେଖିଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଛାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେହି। ଉତ୍ତରେ ସାଜିବାର ଅର୍ଥ ହେଉଛି କଳିଯୁଗରେ ସମସ୍ତେ ସମସ୍ତଙ୍କର ମୁହଁରେ ଉତ୍ତର ଦେବେ। ସ୍ୱାମୀ ମୁହଁରେ ସ୍ତ୍ରୀ, ଶାଶୁ ଶ୍ୱଶୁର ମୁହଁରେ ବୋହୂ, ଗୁରୁଜନ ମୁହଁରେ ଲଘୁଜନ, କେହି କାହାକୁ ଛାଡ଼ିବେ ନାହିଁ। କଳିଯୁଗରେ ଏପରି ଉତ୍ତର ସମସ୍ତଙ୍କର ହେବ, ଏହାକୁ ଦେଖିଲେ ଆପଣଙ୍କର ମଥା ଘୁରିଯିବ। ଦକ୍ଷିଣେ ଗାଜିବର ଅର୍ଥ ହେଉଛି କଳିଯୁଗରେ ବିନା ଦକ୍ଷିଣାରେ କିଛି ବି କାର୍ଯ୍ୟ ହେବନି। କଳିଯୁଗରେ ବହୁତ ଲାଞ୍ଚ କାରବାର ହେବ। ପୂର୍ବେ ନ ରହିବେ କେହିର ଅର୍ଥ ପୂର୍ବର ଭାଗବତ, ପୁରାଣ, ପୋଥି ଆଉ କିଛି ରହିବ ନାହିଁ। କଳିଯୁଗରେ ଭକ୍ତମାନେ ଗୁପ୍ତ ଭାବରେ ରହିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଦିଅଁ ଦେବତାମାନେ ଆସ୍ଥାନ ଛାଡ଼ିବେ। ମହାପୁରୁଷ ଯାହା ଲେଖିଛନ୍ତି, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଝାଡ଼ ବାଡ଼ କହିଲେ ଜ୍ଞାନ ଓ ଭକ୍ତିକୁ ଧରି ଯେତେକ ରହିବେ, ସେହିମାନେ କୂଳକୁ ବିହନ ରହିବେ। ମହାପୁରୁଷ ଲେଖିଛନ୍ତି, କେଉଁମାନେ କୂଳକୁ ବିହନ ରହିବେ, ଯେଉଁ ଗ୍ରନ୍ଥରେ ଲେଖା ହୋଇଛି ସେହି ଗ୍ରନ୍ଥର ନାଁ କହିବୁ। ଯେଉଁମାନେ ଦୁଷ୍ଟ ଥିବେ, ତାଙ୍କୁ କଳ୍କି ଭଗବାନ ଦମନ କରିବେ। ଯିଏ ଧର୍ମକୁ ସଞ୍ଚୟ କରି ରଖିଥିବ, ସେ ହିଁ କୂଳକୁ ବିହନ ହେବ। ଏହି କଥାକୁ ଅଚ୍ୟୁତ ମହାପୁରୁଷ ତାଙ୍କର ତତ୍ତ୍ୱ ବିଧ୍ୱନି ଗ୍ରନ୍ଥରେ ଲେଖିଛନ୍ତି। ଯେଉଁମାନେ ସବୁବେଳେ ପ୍ରଭୁଙ୍କର ମନ୍ତ୍ରକୁ ଜପ କରିବେ, ଯାହାଙ୍କୁ ଶୂନ୍ୟରୁ ପ୍ରଭୁ ମନ୍ତ୍ର ପ୍ରଦାନ କରିବେ, ସେହି ଚେତୁଆ ଭକ୍ତମାନେ କଳି ଶେଷରେ ବଞ୍ଚି ରହିବେ। ଅନେକ ଭକ୍ତ କଳିଯୁଗରେ ନିଜକୁ ଗୁପ୍ତ ଭାବରେ ରଖିବେ। ସେହିମାନେ ପ୍ରକୃତରେ କୂଳକୁ ବିହନ, ଯେଉଁମାନେ ବ୍ରହ୍ମ ଜ୍ଞାନକୁ ସର୍ବଦା ସ୍ମରଣ କରିଥିବେ। ଏହି କଥାକୁ ଆମେ କହୁନାହୁଁ, ମାଳିକାରେ ମହାପୁରୁଷ ଲେଖିଛନ୍ତି। କଳିଯୁଗର ଭକ୍ତମାନେ ଅତି ସରଳ ଓ ନିରୀହ, ଉପକାରୀ ହୋଇଥିବେ। କୂଳକୁ ଯେଉଁମାନେ ବିହନ ହେବେ, ସେହି କଥା ଅଚ୍ୟୁତାନନ୍ଦ ନିଜେ କହିଛନ୍ତି।